कर्म बहुत आउटु पाउटु लगुच एमती जब से किसी दिन न खाइबे ताहले मो गर्भर जो सन्तान टिका अच्छी से दुनियार आलोक देखा पूर्वर मरी ना ना सेमती मुझे जमारू भी देवी मो प्रेम भल पाइबा जमी बचे रखी जेते कष्ट होना कहीं ए दुनियार आलोक देखी यही तो आखरी गाँ मुंडे देखा जाए जीवी से गाँ को जमी निश्चय जीवी हाउ जाइके माँ मौसी मान हाथ जोड़ी नेउरा हेबी आउ कहबी हे माँ मौसी सही काছে রাজা রাজকুমারী সাবুকা तमरे आगरे हाथ जोड़ी नेउरा हेउछि मते दया कर माँ मते किछि खाइबाकू दिया हे बापा भाई ए अभागिनी तमरे आगरे कानी पतौछि मते दया कर मते किछि खाइबाकू दिया मागो मौसी मन को मोहि करुछि अळी भिक्षा दियो मा पेट जाउछि जळी धर्मकारी माता माने गो कोई कोठरे पसिब राजा झिया भिक्षा दिया माँ सते जीवी मोतारे
রে না বলে করবে কি অভিমান কিছু রে না বলে করবে কি অভিমান এই ঠাকুরি ମୋ ଭାଗ୍ୟ ଏଇଆ ଗୋଟାଏ ରାଜା ଘର ଜନ୍ମ ନେଇ ମଧ୍ୟ ମୋତେ ଅଛି ଖରା ଖରା ବୋଲି ଖାଇବା ପାଇଁ ଭିକ ମାଗିବାକୁ ପଡୁଛି। ଦୋଷ ଦେବି ବାବୁ କାହାକୁ? ଯାହା ମୋ ଭାଗ୍ୟରେ ଲେଖା ଅଛି ତାକୁ ମୁଁ ଆଣିବ କି? ହେଲେ ଏ ଗାଁରେ ବୁଲି ବୁଲି ମୋତେ ବହୁତ ଥକା ଲାଗିଲାଣି। ଯାଏ କୋଉ ଛାଇ ଦେଖି କିଛି ସମୟ ବିଶ୍ରାମ ନେବି ଆଉ ତାପରେ ଆଗେଇ ଯିବି ସେ ନିଖ ଚରଣକୁ ଯୋଉଠାରେ କି ମା ମଙ୍ଗଳା ଅଛନ୍ତି, ଯୋଉ ମଙ୍ଗଳା ମନ୍ଦିର କି ମୋ ସାଗରଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା। ଯେ ପର୍ଯ୍ୟନ୍ତ ସାଗରଙ୍କ ସହିତ ଦେଖା ନ ହେଇଛି ଠିକ ସେମିତି ସେ ମନ୍ଦିରରେ ଅପେକ୍ଷା କରି ରହିବି। ହଁ ନିଶ୍ଚୟ ଅପେକ୍ଷା କରି ରହିବି। জট আজ্ঞা আজ দেখিলি রে ভটানে অন্ডা দিয়া কুকুড়া গঞ্জা সলা তো 14 পুরুষরে কো গঞ্জা ভট্টারে অন্ডা দউছি রে। গঞ্জা অন্ডা দৌছেন অন্ডা দৌনাহান্তি কিଏ ସେ ଦେଲା? ତୁମେ ଖାଇନା କି ଅଣ୍ଡା? ଅଣ୍ଡା ତୁମେ ଖାଇନା? লজ্জা লাগুনি তোতে? ଅଣ୍ଡା ଖାଇବାରେ କାହିଁ ଲଜ୍ଜା ଲାଗିବ? ଆହା, ଆମ ଘରେ ମୂଷଳା ଦିଟା ଗଞ୍ଜା ଅଣ୍ଡା ଦେଇଛନ୍ତି, ମୁଁ ଖାଇଛି ନା। আজ দেখিলি রে তা নবীনা বয়সী পাড়া জট আজ্ঞা মারা পাইଅଛି আজি তা চন্দ্রবদনীକୁ পাইଅଛି আজি চন্দ্রবদনীକୁ କରିବି ମୋ ଗଳା ମାଲା। আজ দিন ঠারু হেব মোর ডেড় সলা। ମୁଁ ତୋର ଦେଢ଼ ଶଳା ହେବି? তুই মোর ডেড় সলা? কি ভাগ্য মোর! ଗୋଟିଏ କର୍ଣ୍ଣମୂଳିଆ ଦେବି ଶଳା। মো সলা তুমি মতে তো এবে কইলো তুমি মোর ডেড় সলা বলি। কি ভাগ্য মোর! হে প্রভু, আজ মতে ডেড় সলা মিলি যাইতে ମୁଁ কৃত কৃত হই গলি প্রভু। সেনাপতি দিগ্বিজয় সিং ତୁ ପୁଣି ଏଠି କ'ଣ ପାଇଁ ତୁ ଏଠାକୁ ଆସିଛୁ? ଓ ପୁଣି ଏଠି କ'ଣ ପାଇଁ ଆସିଛି, କାହିଁକି ଆସିଛି? ଯେଉଁ ପ୍ରଶ୍ନଟା ପଚାରୁଛୁ ପ୍ରଶ୍ନଟା ତୋର, ଉତ୍ତରଟା ବି ତୋର। ମାନେ ଆରେ ତୁ ମାନେର ଅର୍ଥଟା ଅତି ସହଜ। ଆରେ ତୁ ନିଜେ ମୋ ଖୁସିର ଫଗୁଣକୁ ତୁଲି ସାଥ କରି ମୋ ଜୀବନରେ ଭରିଦେଲୁ ତୁ ସେଇ ଦୁଃଖର ଶ୍ରାବ। ନାଇଲୋ, କିଏ କହିଲା? କିଏ କହିଲା ତୁ ଦୁଃଖର ଶ୍ରାବଣରେ ଅଛୁ ବୋଲି? ନାଇଲୋ, ମୁଁ ତ ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି। ହଁ ଲୋ, ସେଇ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି। ଆଉ କେତେ କଷ୍ଟ ଯନ୍ତ୍ରଣା ଦେଲେ ତୁ ଶାନ୍ତି ପାଇବୁ? ହଁ, ଆରେ ଚାଲି ଯା ତୋ ରାସ୍ତାରେ ମତେ ଯେତେ ଦିନ ପର୍ଯ୍ୟନ୍ତ ତୁ ମୋ କଥାରେ ହଁ ନ ମାରିବୁ ଏମିତି ଦହଗଞ୍ଜ ହେଇ ହିଁ ମରିବୁ। ଆଉ ମୋ ମୋର ମଧ୍ୟ ସେଇ ଗୋଟାଏ ଉତ୍ତର ପାଇବୁ। ହଁ, ତୋ କଥାରେ ମୋ ରାଜି ନୁହଁ ନୁହଁ ନୁହଁ। ଆଜ୍ଞା ଆଜ୍ଞା ବୋଲି ଗୋଟେ କ'ଣ ଗୋଟେ ଅଛି ତ ହଁ, ଦେଖୁନାହାନ୍ତି? ହଁ। ଏଇ ଏଇ ସେଟା କ'ଣ ଧରିଛୁ? ନା ସେ କିଛି ନୁହଁ। ହଁ, ଆଜ୍ଞା ସେଟା କ'ଣ ଧରିଛୁ? ଅନେଇଲେ ମୋର କିଛି ନୁହଁ। अंदर में कुछ काला है। ହଁ, वो काला क्या है? ଘରୁ ଆସିଲା ବେଲେ ଏ ଘରୁ ଯେତେବେଳେ ତୋଡ଼ା ଖାଇଲା सुना गहना ସେତିକି ବେଲେ ସୁନା ଗହଣା କିଛି ଚୋରିକି ଆଣିଛି ଆଉ। ନହେଲେ କେମିତି ଚଳିଥାନ୍ତା? ନା। ହେଲେ ଚୋରଣୀ ନା ମୁଁ ଚୋରି କରିନି। ଶେଷରେ ଚୋରି କରି ମୁଁ ଆଣିଛୁ। ଚୋରଣୀ ନୁହଁ। ଆରେ କ'ଣ ସେଇଟା? ସେଇଟା କ'ଣ? ମୁଁ ବହୁତ ଭୋକ ହେବାରୁ ଏ ପାଖ ଗାଁରେ ଖାଇବା ପାଇଁ କିଛି ଭିକ୍ଷା କରିଛି। ତୋତେ ଲାଜ ଲାଗିନି ଭିକ ମାଗୁଛୁ? सही कथा तो। हाँ? हाँ
ସେଇ କଥା ତ ଏ ସବୁକା ଆପଣଙ୍କ ପାଖରେ କ'ଣ ନାହିଁ ନା ଖାଇପାରିବୁ ନା ଶୋଇପାରିବୁ ହଁ। ମୋରି କଥାରେ ଯଦି ରାଜି ନ ହେବୁ ଆରେ ଭାଇ ସେଟା ନା ମୁଁ ଦେବିନି ଦେଖା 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 ଦେବିନି କହିଲି ପରା। ଦେଖିବା ନା ଦେବିନି ହଁ ଜଲ୍ଦି ଦେଖିବା ଜଲ୍ଦି ନା। ହଁ ଆରେ ଭାଇ ନା ଦେବିନି ଆରେ ଭାଇ ତମେ ମାନେ ଚାଲି ଯାଅ ସେଇଟା আর কোন ଦେଖିବା আরে ভাই ହାତ ଯୋଡୁଛି ନେଇ ଯାଉଛି ମୋ ଟିକେଟ ମତେ ଫେରେଇ ଦେ ମୋ ପାଖରେ ବହୁତ ଆଉଟ ପାଉଟ ଅଛି ଫେରେଇ ଦେ ମୋ ଟିକେଟ ছোট ଆଜ୍ଞା ये সত্য কু সত্য ভিক মাগিছি রে ମାଗିବେ ନା ହଁ? ପେଟରେ ନାଟ ପେଟ ନ ପୁଣି ତ ଯେମିତି କରିବି ନାଟ କରିବାକୁ ହବ ନା লজ্জা লাগুনি ভিক মাগি খাউছু ହଁ। মৌ থাউ থাউ ସେଇ କଥା ତ আর মো ঘরে কোন নাই বে ଆପଣଙ୍କ ପାଖରେ କୁକୁର ଅଛନ୍ତି ବିରାଡ଼ି ଅଛନ୍ତି ଗଦ ଘୁଷୁରୀ ଇତ୍ୟାଦି এইটা ଅଛି কোন খাইবা জিনিস ଏସବୁ ଖାଇବା ଜିନିଷ ହାଁ? କ'ଣ ଖାଇବା? ହାତ ଯୋଡୁଛି এই ছোট আরে তোপরি এমিতি ছোটা কি অন্ধকু ভিক দেলে ଆମକୁ ଦେବେ পুণ্য মিলিব ଆମକୁ ଦେବେ ଆଗେ ଦି ଲାତ ମାରିବେ ତାପରେ କଥାବାର୍ତ୍ତା କରିବେ ଆଉ ଏମିତି ସୁନ୍ଦରିଆ ଛନ ଛନିଆ ଚେହେରା ଦେଖି ଲୋକ ଭିକ ଦେଉଛନ୍ତି ଭିକ ତ ଦେବେ ଦେବେ ଘରକୁ ଡାକିକିରି ଭାତ ଶାଗ ଖାଇବାକୁ ବି ଦେବେ ଏମିତି ସୁନ୍ଦରିଆ ଛନ ଛନିଆ ଚେହେରା ଦେଖି ଭିକ ଦେଇଥିବା ଲୋକଙ୍କୁ ମୋର ନମସ୍କାର ନମସ୍କାର ଆପଣ ଖୁସି ତ ଆମେ ବି ବହୁତ ଖୁସି ଚେହେରା ଧରିଛି ଛନ ଛନିଆ ଭିକ ମାଗି ଖାଉଛି ଲାଜ ଲାଗୁନି ନାଇଁ ସେନାପତି ଆଉ କେତେ କଷ୍ଟ ଯନ୍ତ୍ରଣା ଦେଲେ ତମମାନଙ୍କୁ ଶାନ୍ତି ପାଇବ ଆରେ କଣ କ୍ଷତି ବା କରିଛି ମୁଁ ତୋର କଣ ତ ତୋରା ଏବେ ବି ମୁଁ ତୋତେ ଭଲ ପାଉଛି ସବୁକା ମୋ କଥାରେ ରାଜି ହେଇଯା ମାରଣ ମୁଁ ତୋତେ ବହୁତ ଭଲ ପାଏ ମରିଯିବି ପଛେ ହେଲେ ତୋ ଭଲ ମଣିଷ କେବେ ହେଲେ ଆପଣର କରିବ ଶୁଣ ମରି ପାରିବୁନି କି ବଞ୍ଚି ପାରିବୁନି ମୋରି କଥାରେ ଯଦି ରାଜି ନ ହେବୁ ଏବେ ବି ସମୟ ଅଛି ମୋ କଥା ମାନି ଯା ଆଉ ମୋ ସହିତ ଚାଲ ଆରେ ମୁଁ ତତେ କେମିତି ବୁଝାଇବି ରାଜରାଣୀ କରି ରଖିବି ଦରକାର ନାହିଁ ସେ ରାଜରାଣୀ ହବ ମୋର ଦରକାର ନାହିଁ ଆରେ ତତେ କେମିତି ବୁଝାଇବି ତୁ ତ ନିଜେ ଜାଣିଛୁ ମୋ ଗର୍ଭରେ ଅନ୍ୟ କାହାର ରକ୍ତ ପଡୁଛି ଏତେ ସବୁ ଜାଣି ସାରିଲା ପରେ କେମିତି କହିପାରୁଛୁ ତୁ ମତେ ଭଲ ପାଏ ବୋଲି ହଲୋ ସାବୁକା ମୁଁ ଜାଣିଛି ତୁ ଗର୍ଭବତୀ ଅଛୁ ତଥାପି ମୁଁ ତୋତେ ଭଲ ପାଉଛି ଆଉ ଶୁଣ କଥା ଦେଉଛି ତୋ ଗର୍ଭରେ ଯେଉଁ ପୁଅଟା ବଢୁଛି ଆରେ ତୋ ଗର୍ଭରେ ଯେଉଁ ଛୁଆଟା ବଢୁଛି ସେଇ ଛୁଆର ବାପ ମୁଁ ହେବି ଲୋ କ'ଣ ହେଲା ତା ଗର୍ଭରେ ବଢୁଥିବା ଛୁଆର ବାପ ମୁଁ ହେବି ବିନା ପରିଶ୍ରମରେ ବୋପା ହେବେ ତାହେଲେ ଆପଣ ତ ଶାମୁକାକୁ ଭଲ ପାଏ ଭଲ ପାଉଛନ୍ତି ଖାଲି ଶାମୁକାକୁ ଭଲ ପାଉଛନ୍ତି ତା ପେଟର ପିଲାକୁ ନୁହଁ ଏ ପିଲାଟା ଯଦି କେବେ ଦୁନିଆ ଦାଣ୍ଡରେ ଆସିବ କାହାର ପରିଚୟ ନେଇ ରହିବ ତା ମାର ଆରେ ବାପ କିଏ କହିଲେ ସେଇ ଏନେ ତେଣେ ଯୋଉଠି ମୁହଁ ମାରିଥିବ ସେଟା କିଏ କହିବ ନয় କ'ଣ ନାହିଁ ଏ ସବୁକା ମୁଁ ସେ ଛୁଆଟାର ବାପର ପରିଚୟ ଦେବି ବାଃ। ଏ ଦୁନିଆ ଦାଣ୍ଡକୁ ଦେଖାଇବି ହଁ। ଆଉ ଶୁଣ ତୁ ଯଦି ମୋତେ ମନା କରିବୁ ଏ ଛୁଆଟା ଯେବେ ଦୁନିଆ ଦାଣ୍ଡରେ ଆସିବ ସେ ଛୁଆଟା ତୋତେ ପଚାରିବ ମା ମୋ ବାପା କିଏ ଆରେ କି ଉତ୍ତର ଦେବୁ ସେଇ ଗୋଟାଏ ଉତ୍ତର ହଁ, ଦେବ ସିଏ। କି ଉତ୍ତର ଦେବୁ ସେ ପୁଅଟାକୁ ସେଇ ଗୋଟାଏ ଉତ୍ତର ତା ବାପା ପରିଚୟ ହେଉଛି ସେଇ ସାଗର ଚରଣ ଆଇଲ ସାଗର ଆଉ ନାହିଁ ସେଇ ସାଗରଟା ମରି ଯାଇଛି ମରି ଯାଇଛନ୍ତି ନା ହଁ ମିଛ କହୁଛ ନା ମିଛ କହୁଛ ତମେ ଆମେ ବିଦ୍ୟାରଣ ମୋ ସାଗର ମତେ ଛାଡି ଆଉ ପାରିକି ଯାଇପାରିବିନି ନା, ନା, ନା। ମୋ ପ୍ରେମ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି ତମେ ମାନେ ମିଛ କହୁଛ ମୋ ସାଗର ମତେ ଆଇ ସବୁ କା ନାହିଁ? ଯାଇପାରିବିନି ସେ। ସତ କହୁଛେ ଆଉ ତୋର ସେଇ ସାଗରଟାକୁ ମୁଁ ନିଜେ ହିଁ ମାରି ଦେଇଛି ତୁ
ଯେତେ ମିଛ କହିଲେ ମଧ୍ୟ ତୋ କଥାକୁ ମୁଁ ବିଶ୍ୱାସ ଏବେ ବି ସମୟ ଅଛି ଦେଖ ମୋ କଥାରେ ରାଜି ହେଇଯା ନା। ଆରେ ତୋ ଛୁଆର ବାପ ଯେତେବେଳେ ମୁଁ ହେବି ଚାହୁଁଛୁ କାହିଁ ମନା କରୁଛୁ ଭଲ ଭଲ ଆରେ ଏମିତିଆ ପ୍ରେମିକ ଦରକାର ଯେମିତି ସିଙ୍ଗିଡ଼ା କିଣିଲେ ତରକାରୀ ଫ୍ରି ସାବୁନ କିଣିଲେ ଶ୍ୟାମ୍ପୁ ଫ୍ରି ଏପଟେ ସ୍ତ୍ରୀଟା ନ ପାଉନ ପିଲାଟା ଫ୍ରି ଏ ସାବୁକା ଏବେ ବି କହୁଛି ମୋ କଥାରେ ରାଜି ହେଇଯା କହିଲି ପରା ନା ଆଜ୍ଞା ଆଉ ଅନେଇଲେ କାହିଁକି ତ ଏଠି ଅଛୁ ଚାଲି ଯା ଅନେଇଲେ ଆଉ ମତେ ମୋ ରାସ୍ତାରେ ଯିବାକୁ ଦେ ସେ ଆଉ ରାଜି ହେବେ ନାହିଁ କାହିଁକି ରାଜି ହେବେ ନାହିଁ ଅନେଇଲେ ପେଟରେ ଛୁଆ ଅଛି ବୋଲି ମନା କରୁଛନ୍ତି ନହେଲେ ସେ ଛୁଆଟାକୁ ମାରିଦେବି ନା। ବାସ୍ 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 ସେ ଛୁଆଟା ଯଦି ମରିଗଲା ଆପଣଙ୍କର ଜିନିଷ ତ ଆପଣଙ୍କର ଆଉ ଶୁଣିପାରିଲୁ ତୋର ଏ ପେଟରେ ବଢୁଥିବା ଛୁଆଟା ଦୁନିଆ ଦାଣ୍ଡ ଦେଖିପାରିବନି ବାସ୍। ପେଟ ଭିତରେ ହିଁ ମରିବ ଶେଷ। ମାରିଦେବି ଆଉ ହଁ। ପେଟରେ ହିଁ ମରିବ ଏବେ ବି ସମୟ ଅଛି ସାବୁକା ମୋ କଥାରେ ରାଜି ହେଇଯା ଆଉ ମୋ କଥା ରାଜି ନ ହବୁ ମାରଣ ସେ ମାରିଦେବି ସେ ଛୁଆଟା ପେଟ ଭିତରେ ସେ ହିଁ ମରିବ ଆଉ। ପିଲା ତ ଗୋଳେ ତ ଗଛଟା ହଁ। ଆପଣଙ୍କର ମତେ ଛାଡ଼ିଦେ ଆଉ ମତେ କହୁଛି। ମୋ ରାସ୍ତାରେ ଯିବାକୁ ଦେ। ମୋ ଧନଟା ମୋ ସୁନାଟା ମୋ ଗେଲୁ ମୋ ପୁଚୁ ଆ ଧନ ଆ ଆହା ଆହା କିଏ ବେ କିଏ ବେ ତୁ ଓ କିଏ ହରେ ଅର୍ଷ ଗୋଟାଏ ନିରୀହ ସ୍ତ୍ରୀଟାକୁ ଆଣି ଜଙ୍ଗଲରେ ମାରୁଛ ତୋତେ ଲାଜ ଲାଗୁନି ଏଇଟା ନିରୀହ ସ୍ତ୍ରୀ ନୁହେଁ ମୋର ସ୍ତ୍ରୀ ତୋ ସ୍ତ୍ରୀ ନାଇଁ ନାଇଁ ଏଇଠି ତୋ ସ୍ତ୍ରୀ ହଁ ମୋର ସ୍ତ୍ରୀ ତୋତେ ଟିକେ ଲାଜ ଲାଗୁନି ତୋ ସ୍ତ୍ରୀକୁ କାହିଁକି ଜଙ୍ଗଲରେ ଲାଜ ମାରୁଛୁ? ଲାଗିବ? ଆଁ? କାହିଁକି ଲାଜ ଲାଗିବ ଆରେ ସ୍ତ୍ରୀ ହେଉଛି ପାଦର ଜୋତା କଣ କହିଲୁ ତାକୁ କେବେ ହେଲେ ମୁଣ୍ଡରେ ମୁଣ୍ଡେଇବା ପାଇଁ ଚେଷ୍ଟା କରିବନି ପାଦ ତଳେ ହିଁ ପାଦ ତଳ ତମେ ତୁ କହୁଛୁ ନାରୀ ଜାତିକୁ ସମ୍ମାନ କରୁଛୁ ନାଇଁ ଆରେ ବାବୁ ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ହେଲ ତମେ ବାହାର ଲୋକ ଏଠି ପ୍ରବେଶ କର ବାସ୍ ନିଜ ବାଟରେ ନିଜେ ଚାଲି ଯାଅ ଏ ନାନୀ ଅନେଇଲୁ ତୋ ପାଇଁ ମୁଁ ମାଛ ମୁଣ୍ଡି ଆଣି ଦେଇଛି ୟାକୁ ତରକାରୀ କଲେ ମୋ ଶଳା ଆଉ ମୁଁ ଖାଇବା ହରେ କୁଳାଙ୍ଗାର ଏଠି ତ ଭଉଣୀଟି ଏ ମୋ ବଡ଼ ଭଉଣୀ ଆଉ ଇଏ ମୋର ଶଳା ତୋ ଭଉଣୀଟିକୁ ତୋ ସାମ୍ନାରେ ପିଟୁଛି ତୋ ଭେଣୀଟା ଶଳା ଦେଖୁଛୁ ତେବେ ସେଇଟା ତାଙ୍କ ଘର ଭିତରିଆ କଥା ସେଠି ଯିଏ ଯଦି ମଧ୍ୟସ୍ଥ ହେଇଯିବ ପ୍ରଥମେ ସେ ମାଡ଼ ଖାଇବ ଜମା ଏଇ କଥା କହୁଛୁ ଆଁ? କଣ କହିଲୁ ତୁମେ ମୋର ଶଳା ଆଉ ମୁଁ ଆଉ ଇଏ ନାଇଁ ନାଇଁ ସେଇଟା ତ ମୋ ଭଉଣୀ ଆଉ ମୁଁ ତୁମେ ମୋର ଶଳା ଆରେ ତୁ ହେବ ମୋର ଶଳା ଭଉଣୀ କିଏ ଦେଇଛି ତୁ ଦେଇଛୁ ତ ତୁମେ ହେଉଛ ମୋର ଶଳା ଯଦି ମତେ ତୁମେ ଓଲଟା ଭଉଣୀ ଦେଇଥାନ୍ତ ମୁଁ ତୁମର ଶଳା ହେଇଥାନ୍ତି ହେ ସୁଜନ୍ୟ ମଣ୍ଡଳୀ ଆପଣଙ୍କ ଗୃହରେ ବି ଗୋଟାଏ ବଡ଼ ଭଉଣୀ ଥବ ଯେ କି ଆପଣମାନଙ୍କର ବଡ଼ ହେଇଥିବ ତେଣୁକରି ଆପଣମାନଙ୍କର ବଡ଼ ଭଉଣୀର ସ୍ୱାମୀ ଇନ୍ ଲ ମାନେ ତାଙ୍କର ସ୍ୱାମୀକୁ ଆପଣ କ'ଣ କହନ୍ତି ଶଳା ଯେମିତି ମୋ ବଡ଼ ଭଉଣୀର ଶଳା ହେ ବାବୁ ଚୁପଚାପ ଏଠୁ ତୋ ସ୍ତ୍ରୀକୁ ନେଇକି ପଳା ଆପଣ ଯାଆନ୍ତୁ ସ୍ୱାମୀ ସ୍ତ୍ରୀ ବୋଲି ଛାଡ଼ି ଦଉଛି ହଁ ଠିକ ଯାଆନ୍ତୁ ଆଉ ତା ନହେଲେ ଦେଖିଥାନ୍ତି ତତେ ନାଇଁ, ମୁଁ। ନାଇଁ, ଯାଆନ୍ତୁ ଏ ସାବୁକା ଚାଲ ଭୁଲ ହେଇଗଲା ଆଉ ଏ ନାନୀ, ଏଣିକି ଆଉ ଭୁଲ ହବନି ଏ ଚାଲ କାହିଁ ସଦାବେଳେ ଚାଲ, ତମେ ଚାଲ, ଏ ଅପରିଷ୍କାର କଥା ନାଇଁ ବାବୁନି ମତେ ଏଠି ଛାଡ଼ି ଏ କାହିଁ ନା ସେ ହଉଛୁ ବା ଏମାନେ ଜମାରୁ ଭଲ ମଣିଷ ନୁହନ୍ତି ବାବୁ ଏମାନେ ଜମାରୁ ଭଲ ମଣିଷ ଏ, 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 ନୁହନ୍ତି। ମୁଁ ସାବୁକା। ତମ ହାତ ଧରୁଛି ଏ ବାବୁ
ଏ ଆପଣ ଚାଲି ଯାଆନ୍ତୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଶନ୍ତୁନି ମୋତେ ଛାଡ଼ି ରହନ୍ତା ନାରୀ ମନସଲଭୀ ମଣିଷ ମାନେ ଆସିଥିଲେ ଗୋଟାଏ ନାରୀର ବିନାଶ କରିବା ପାଇଁ। ମାଲୋ ବାବୁ ସେମାନେ ଯାହା କହୁଥିଲେ ତାହା କ'ଣ ସତଲୋ ମା? ନା ବାବୁନା ସେମାନେ ଯାହା ସବୁ କହିଗଲେ ସମ୍ପୂର୍ଣ୍ଣ ଭାବରେ ମିଛ। ପ୍ରକୃତରେ ସେମାନେ ହେଉଛନ୍ତି ଆମ ରାଜ୍ୟ ସେନାପତି ଦିଗ୍ବିଜୟ ସିଂ ଆଉ ଅନ୍ୟ ଜଣେ ହେଉଛି ଆମ ଘରକୁ ମାସ୍ତା ଚଟପାତ୍ର। ଦିନକର କଥା ବାବୁ ମୁଁ ଏ ନିଖଞ୍ଜକୁ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସିଥାଏ, ହେଲେ ସେ ଦି ଜଣ ମୋ ସୌନ୍ଦର୍ଯ୍ୟରେ ଲାଳାୟିତ ହେଇ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କଲେ। ହେଲେ ବାବୁ ସେଦିନ ଏ ଜଙ୍ଗଲରେ ବସବାସ କରୁଥିବା ଜଣେ ଦସ୍ୟୁ ପୁଅ ଆସି ମତେ ରକ୍ଷା କରିଥିଲେ। ହେଲେ ବାବୁ ସେ ଦସ୍ୟୁ ପୁଅକୁ ମୁଁ ଭଲ ପାଇଥିଲି, ଆମେ ଦୁଇକୁ ଭଲ ପାଇଥିଲେ। ହେଲେ ଏ କଥାକୁ ସେ ଦି ଜଣ ଜାଣିପାରି ମୋ ବାପାଙ୍କୁ ଯାଇ ଜଣେଇ ଦେଲେ। ହେଲେ ମୋ ବାପା ମୋ ପ୍ରେମ ଭଲ ପାଇବାକୁ ବୁଝି ନ ପାରି ମତେ ମୋ ବାପା ରାଜ୍ୟରୁ ନିର୍ବାସିତ କରିଛନ୍ତି। ବହୁତ ଅନ୍ୟାୟ ହେଇଛି ରେ ମା ତୋ ପ୍ରତି, ବହୁତ ଅନ୍ୟାୟ ହେଇଛି। ବାବୁ ମାଲୋ ତୁ ଯାହାକୁ ଭଲ ପାଉଛୁ ମା ସେ ପୁଅଟା ଗଲା କୁଆଡ଼େ? ତାଙ୍କୁ ଖୋଜି ଖୋଜି ପରା ଅଛି ମୋ ନିଖଞ୍ଜ ଅରଣ୍ୟରେ ଆଜକୁ 7-8 ମାସ ହେଇଯିବ। ରାତି ପରେ ଦିନ, ଦିନ ପରେ ରାତି କେବଳ ବିତି ଚାଲିଛି, ହେଲେ ତାଙ୍କ ସହିତ ଆମର ଜମାରୁ ଭେଟ ହେଇପାରୁନି। ବାବୁ କୁଆଡ଼େ ଗଲେ କୋଉଠି ରହିଲେ ଖୋଜି ଖୋଜି ମୁଁ ବହୁତ ଥକି ପଡ଼ିଲିଣି। ଠିକ ଅଛି ଲୋ ମା, ହେଲେ ମା କହିପାରିବୁ ସେ ପୁଅର ନା କ'ଣ ମା କହିଲୁ? ବାବୁ ଯଦି କୋଉଠି ଦେଖିବି, ମୁଁ ତ ଜଙ୍ଗଲରେ ବୁଲାବୁଲି କରୁଛି ନା, ଯଦି କୋଉଠି ଦେଖିଲେ ତାକୁ ନେଇକି ଆସିବି ରେ ମା। ତମେ ସତ କହୁଛ ବାବୁ? ସତ କହୁଛି ଲୋ ମା। ତମେ ମତେ ସାହାଯ୍ୟ କରିବ? ନିଶ୍ଚୟ ଲୋ ମା, କାହିଁକି ନୁହଁ? ତାହେଲେ ତାଙ୍କରି ନା ତମରି ଆଗରେ ନିଶ୍ଚୟ କହିବି। କହିଦେ ମା। ସେ ଆଉ କେହି ନୁହନ୍ତି ବାବୁ, ଯାହାକୁ ମୁଁ ପ୍ରଥମ ଦେଖାରେ ଭଲ ପାଇଲି ସେ ହେଉଛନ୍ତି ଏଇ ଜଙ୍ଗଲର ଦସ୍ୟୁ ପୁଅ ମୋ ସାଗର। ବାବୁ ମାଲୋ ଆଉ ଥରେ କହିଲୁ ମା, ନାଟା କ'ଣ କହିଲୁ ମା? କହିଦେ ମା। ବାବୁ ଦେଖ ସେ ପୁଅର ନା ଥରେ କହିଲୁ ମା। ବାବୁ ତାଙ୍କରି ନା ହେଲା କହିଲୁ ମୁଁ ଯାହାକୁ ପ୍ରଥମ ଦେଖାରେ ଭଲ ପାଇଲି, ପ୍ରଥମ ଦେଖାରେ ଏଇ ଦେହଟାକୁ ଦାନ କରିଥିଲି, ସେ ମୋ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇବ, ସେ ମୋ ସାଗର ଚରଣ। ସାଗର ମୋ ପୁଅ। ମାନେ ମୁଁ ବୁଝିଗଲି ଆଜକୁ 7-8 ମାସ ହେଲା ମୋ ପୁଅ କ'ଣ ପାଇଁ ଆସିନି। ତୁ ମୋ ପୁଅକୁ ପ୍ରେମ ଜାଲରେ ଛକି ଦେଇ ତାକୁ କୋଉଠି ଲୁଚାଇ ଦେଇଛୁ ନା? ଦେଖ ମା, ତୋତେ ମୁଁ କିଛି ବି କହିବିନି, କିଛି ବି କହିବିନି, କେବଳ ମୋ ପୁଅ ଦରକାର। ମୋ ପୁଅ କୋଉଠି ଅଛି ମତେ ଫେରେଇ ଦେଲ ମା। ବାବୁ ସାଗର କୋଉଠି ଅଛନ୍ତି ମୁଁ ଜାଣିନି। ଏ ମା ତୁ ସେମିତି କୁହନି ଲୋ ମା, ତୁ ସବୁ ଜାଣିଛୁ, ତୁ ମୋ ପାଖରେ ମିଛର ଅଭିନୟ କରୁଥିଲୁ ମା। ନାଇଁ ବାବୁ। ଦେଖ ତତେ ମୁଁ କିଛି ବି କହିବିନି, କିଛି ବି କହିବିନି, କେବଳ ମୋ ପୁଅକୁ ମତେ ଫେରେଇ ଦେଲ ମା। ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି ମା, ମୋ ପୁଅକୁ ମତେ ଫେରେଇ ଦେ। ବାବୁ ମୁଁ ସତ କହୁଛି, ଆମେ ଦୁଇକୁ ଭଲ ପାଇଛେ ସତ, ହେଲେ ଆଜକୁ ଅନେକ ଦିନ ବିତିଗଲାଣି ସାଗରଙ୍କ ସହିତ ଆମର ଜମାର ଭେଟ ହେଇନି। ସେ କୋଉଠି ଅଛନ୍ତି ମୁଁ ଜାଣିନି ବାବୁ, ଜାଣିନି। କେମିତି ଜାଣିବିନି ଲୋ ମା, କ'ଣ ପାଇଁ ଜାଣିବୁନି? ଆରେ ଯାହାକୁ ଭଲ ପାଇ ପ୍ରେମ କଲୁ ସେ ପୁଅଟା ଗଲା କୁଆଡ଼େ କେମିତି ଜାଣିବୁନି? ତୁ କହିଦେ ମା, କହିଦେ କୋଉଠି ଅଛି ମୋ ପୁଅଟା, କହିଦେ। ନା ମୁଁ ଜାଣିନି ବାବୁ, ଜାଣିନି ମୁଁ।
হে মা ମୁଁ କିଏ ଜାଣିଛୁ ଆରେ ଏ ଜଙ୍ଗଲରେ ରହୁଥିବା ଗୋଟାଏ ଦସ୍ୟୁ ମଣିଷ ମାରିବା ଭୁଲି ନେବୁ କେବଳ ମୋ ପୁଅ ସାଗର ପାଇଁ ଗୋଟେ ଲବଣୀଶରୁ ଭଲ ମଣିଷ ହେଇ ବଞ୍ଚି ଆସୁଛି ତୁ ବାଧ୍ୟ କର ନା ଯେ ଆଉ ଥରେ ମୋତେ ଗୋଟାଏ ମଣିଷ ମାରିବା ପାଇଁ ତେଣୁ ଭଲରେ କହୁଛି ମୋ ପୁଅଟାକୁ ମୋତେ ଫେରେଇ ଦେ ମୁଁ ମିଛ କହୁନି ସତ ତୁ କହୁଛି ଜାଣିଛୁ ଲୋ ମା ମିଛ କହୁଛୁ ତୁ ମିଛ କହୁଛୁ ତୁ ନା ମୁଁ ଫେରେଇ ଦେ ମୋ ପୁଅ କୋଉଠି ଅଛି କହିଦେ ମୋ ପୁଅ କୋଉଠି ଅଛି ମୁଁ ଜାଣିନି। ଠିକ ତତେ ମୁଁ କିଛି ବି କହିନି ତାହା ନହେଲେ ତୁ ଜାଣିଛୁ ମୁଁ କଣ ଫେରେଇ ଦେ ମା ଫେରେଇ ଦେ ମୋ ପୁଅ କୋଉଠି ଅଛି ଫେରେଇ ଦେ ମୁଁ ଜାଣିନି। କଣ ପାଇଁ ଜାଣିବୁ ତୁ ତୁ ସବୁ ଜାଣିଛୁ ଜାଣି ଶୁଣି ମୋ ପାଖରେ ମିଛର ଅଭିନୟ କରୁଛୁ ତୁ ଜାଣିଛୁ ମୋ ପୁଅ କୋଉଠି ଅଛି ଦେଖ ମୋ ପୁଅଟାକୁ ଫେରେଇ ଦେ ମୋ ପୁଅ ମୋର ଦରକାର ମୋ ପୁଅଟାକୁ ଫେରେଇ ଦେ ଫେରେଇ ଦେ ମୋ ପୁଅକୁ ଫେରେଇ ଦେ ଆଉ ଯଦି ନ ଫେରେଇବୁ ମୋ ପୁଅକୁ ନ ପାଇ ତ ମୁଁ ମରିଯିବି ଆଉ ତା ପୂର୍ବରୁ ତତେ ମୁଁ ମାରିଦେବି ତତେ ମୁଁ ଏଇଠି ବାରୁ ମାରିଦେବି ତତେ ମାରି ଦିଅନ୍ତୁ ମତେ ମାରି ଦିଅନ୍ତୁ ଆଉ ମତେ ମାରିଦେବା ସହିତ ଏଇ ମୋ କପାଳ ଯୋଉ ସନ୍ତାନ ଟିକକ ଅଛି ସେଇ ସାଗର ଚରଣ ରକ୍ତ ତାକୁ ମତେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ ବାବୁ ଚୁପ ହେଇଯା ରେ ବା ଚୁପ ହେଇଯା ସାଗରକୁ ଭଲ ପାଇ ଅନେକ କଷ୍ଟ ସହିଲି ମତେ କ୍ଷମା କରିଦେଲ ମା ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ଆଉ ମୋର ଖାଇଲ ମା ସାଗରକୁ ନ ପାଇଲେ ତ କିଛି କଥା ନାହିଁ ହେଲେ ତା ରକ୍ତ ତ ଗର୍ଭରେ ପଡୁଛି ତାକୁ ଦେଖି ମୁଁ ବଞ୍ଚିଯିବି ନା ମା ତା ସନ୍ତକକୁ ଦେଖି ମୁଁ ବଞ୍ଚିଯିବି হে মা ভালো মতে বাবু কহিবুনি লো মা বাবু কেবে কহিবুনি মতে বাপা বলে ডাক বাপা বাবা মন ঝুরে লোহা ঝরে নিজর কত দূরঠু দূরে মন ঝুরে লোহা ঝরে নিজর কত দূরঠু দূরে আপনার হয়ে তো এটি আপনার হয়ে তো এটি অচিহ্না জনা অতিথি বাবা বাবা ତମକୁ ତ ପାଇଲି ହେଲେ ମୋ ସାଗର କେମିତି ପାଇବି ମୁଁ পাইব রে মা সাগরକୁ নিশ্চয় পাইব তু তা বাবা বঞ্চিছি না সাগরକୁ নিশ্চয় খুঁজি বাহার করিবি রে মা ହେଲେ ସେତେ ଦିନ ଯାଏ କାହା ସାହାରା ନେଇ ମୁଁ ବଞ୍ଚିବି ଆଉ ଏ ମୋ କପାଳ ଯୋଉ ସନ୍ତାନ ଟିକକ ଅଛି ତାରି ଦାୟିତ୍ୱ କିଏ ନେବ ଆଉ ଏ ନିଛାଟିଆ ଜଙ୍ଗଲରେ ଅନ୍ଧାରିଆ କିଟିମିଟିରେ କିଏ ହବ ବାବା କିଏ ହବ ମୋ ଅଧା ରାତିର ସାଥୀ ମୁଁ ହେବି ତ ଅଧା ରାତିର ସାଥୀ ରେ ମା সে তো ধরাতের সাথী ଆଉ ଦେଖେଇ ଦେବି ତ ଜୀବନର সে ଆଲୋକ তো ধরাতের সাথী হলো মা সে তো দেখেই দিবি। ধরাতের সাথী তো জীবনর সে তো আলোকর পথ ধরাতের সাথী বাবা মন ঝুরে লোহা ঝরে নিজর কথা দূরঠু দূরে মন ঝুরে লোহা ঝরে নিজর কথা দূরঠু দূরে আপনার হয়ে তো এটি আপনার হয়ে তো এটি অচিহ্না জনা
से तो अधार तेरा साथी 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 मन झुरे लोहा जाए निजर कथा दूर ठुदुरे मन झुरे लोहा जाए निजर कथा दूर ठुदुरे आपणर हुए तो एठी आपणर हुए तो एठी अचिन्हा जଣା अतिथि से तो अधार तेरा साथी से तो अधार तेरा साथी से तो अधार तेरा